ବାଲିକା ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମାର୍ତ୍ତାଧିକ କାର୍ଯ୍ୟ ପାଇଁ ଆଜି ଏଠି ଏକତ୍ରିତ ହୋଇଛନ୍ତି କୃଷକମାନେ। ଦୁଇ ଦିନ ହେବ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପରେ ଚବିଶ ଘଣ୍ଟା ମୁଲତ ଦେଇଥିଲେ ଯେ ଏଠି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ଥାନାନ୍ତର କରାଯାଉ, ଯେ ଶାଖା ପରିଚାଳକ ଅଛନ୍ତି ତାଙ୍କ ଜାଗାରେ ନୂତନ ଜଣେ ଶାଖା ପରିଚାଳକକୁ ନିଯୁକ୍ତି କରିବା ପାଇଁ। କିନ୍ତୁ ଚବିଶ ଘଣ୍ଟା ପରେ ଯେତେବେଳେ ସରକାର ତାଙ୍କ ସେମାନଙ୍କ ଦାବି ଶୁଣି ନାହାନ୍ତି, ନିଶ୍ଚିତ ଭାବରେ ଆଜି ଯେଉଁ ବ୍ୟାଙ୍କ ଆଗରେ ମାନେ ଚାଷୀମାନେ ରୁଣ୍ଡ ହୋଇଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା। କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ରହିଛି ତାଙ୍କର ଆନ୍ଦୋଳନ ତରିକା କ'ଣ କହିବେ? କାହିଁକି ମୁଁ ଜଣେ ଚାଷୀ, ମୁଁ ଏଠି ଲୋନ୍ ନେଇଛି, ଏଠି ବ୍ୟାଙ୍କରେ ଲୋନ୍ ନେଇସାରିଲା ପରେ ଲୋନ୍ ସୁଝିଛି, ଭଲ ମନ୍ଦ ସବୁ କରିସାରିଲା ପରେ ବର୍ତ୍ତମାନ ରିନ୍ୟୁ କରିବା ପାଇଁ ଚାହୁଁଛି, ଏମାନେ ରିନ୍ୟୁ କରୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର ତା'ର ମାନେ ନିଜ ଇଚ୍ଛାରେ ନିଜ ମାନେ ନିଜ ଯାହା ଚାହୁଁଛି ତାହା କହୁଛି, ମୁଁ ଯାହା ଚାହିଁବି ତାହା କରିବି, ରିନ୍ୟୁ କରୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିସାରିଲା ପରେ ଆମ କଥା ଶୁଣୁନାହାନ୍ତି। ମୃତ ବ୍ୟକ୍ତି ନାଁରେ ଲୋନ୍ ଦିଆହେଉଛି, ସେ କଥାକୁ ବି ଆଲୋଚନା କରାଯାଉନି। ଏଠି ଆମେ 43 ପର୍ଯ୍ୟନ୍ତ ଆମ ବହି ରିନ୍ୟୁ ବି କରୁନାହାନ୍ତି। କାହାର ପଇସା ଆମର କାହାର 10,000-20,000 ଉଠି ପଳେଇଗଲାଣି, ସେ କଥା ବି ଆଲୋଚନା କରୁନାହାନ୍ତି। ସେ ପଇସା କିଏ ତା'ର ଏଠି ଷ୍ଟାଫ୍ ହେଉ, କିଏ ତା'ର କିଏ କାହାକୁ ନେଇ ପଳେଇଗଲାଣି ସେ ପଇସାକୁ, ଆମେ ଏଠି ଆଲୋଚନା କଲେ ଆମେ ବହିକି ରିନ୍ୟୁ କରୁନାହାନ୍ତି। ଜଣେ 50,000 ଜଣ ନାଁରେ ଲୋନ୍ ଥିଲା, ମାନେ ଲୋନ୍ ତା ପଇସା ଆସି ଅଛି ବ୍ୟାଙ୍କରେ ଡିପୋଜିଟ୍ ଅଛି, ସେ ଆସି ଦେଖିଲା ବେଳକୁ ତା ଆକାଉଣ୍ଟର ପଇସା ନାହିଁ, 30,000 ତା ଦେଖିଲା ବେଳକୁ ଉଠା ହେଇ ନେଇ ପଳେଇଛି। କିଏ ନେଇଛି ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର ମନା କରିଦେଇଛି, ଆମେ ସେ ପଇସା ତ ଜାଣିନୁ ଆଉ କ'ଣ ଭଲ ମନ୍ଦ କରୁଛି, ସେ ପଇସା ନେଲା କେଉଁଠି, କିଏ କେଉଁଠି ଯାଉଛି କ'ଣ କରୁଛି, ରିନ୍ୟୁ ଏପର୍ଯ୍ୟନ୍ତ ରିନ୍ୟୁ କରୁନାହାନ୍ତି। ମୃତ ଲୋକ ନାଁର ବର୍ତ୍ତମାନ ଲୋନ୍ ଚାଲିଛି, ଆମେ ବର୍ତ୍ତମାନ ସବୁ ମରୁଡ଼ି ପରିସ୍ଥିତି ଚାଲିଛି, କ'ଣ କେମିତି ଆମେ କରିମୁ, ସେ କଥା ଆମେ ବହୁତ ଦୁଃଖର ଅଛୁ। ଯାହା ପ୍ରତିକ୍ରିୟା ରଖୁଥିଲେ, ମୃତ ଲୋକ ନାଁରେ ଟଙ୍କା ଉଠିଛି ଏବଂ ମାତ୍ରାଧିକ କାର୍ଯ୍ୟ ରହିଛି ଯେଉଁ ବ୍ୟାଙ୍କ ଶାଖା ପରିଚାଳକର, ମୁଁ ବର୍ତ୍ତମାନ ଚାଷୀମାନଙ୍କୁ ଦେଖିବାକୁ ଚାହିଁବି। ନିଶ୍ଚିତ ଭାବରେ ଚାଷୀମାନେ ଏଠି ଏକତ୍ରିତ ହୋଇଛନ୍ତି, ସେମାନଙ୍କ ଭିତରେ ଯେଉଁ ଆନ୍ଦୋଳନର ଦାନା ବାନ୍ଧିଛି ଏବଂ ବ୍ୟାଙ୍କକୁ ଅଚଳ କରିଦେଇଛନ୍ତି। କହିବାକୁ ଗଲେ ବ୍ୟାଙ୍କ ଯେଉଁ ଫାଟକ ରହିଛି, ମୁଖ୍ୟ ଫାଟକ, ତା ଆଗରେ ସେମାନେ ତାଲା ଲଗାଇଛନ୍ତି, ସେମାନେ ତାଲା ଲଗାଇକି ଆନ୍ଦୋଳନ କରୁଛନ୍ତି। ସେମାନେ ବ୍ୟାଙ୍କ ଭିତରେ କୌଣସି ଅଧିକାରୀକୁ ଛାଡ଼ିବାକୁ ଦେଉନାହାନ୍ତି ଏବଂ ଯେଉଁ ବ୍ୟାଙ୍କର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଆଜି ମଧ୍ୟ ସେ ସଠିକ୍ ଟାଇମ୍ରେ ମଧ୍ୟ ବ୍ୟାଙ୍କକୁ ଆସିନାହାନ୍ତି। ଆଜି ବ୍ୟାଙ୍କର ଯେଉଁ କହିଲେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ପାଇଛି। ଆମ ପାଖରେ ଯେଉଁ ଅନ୍ୟ କିଛି ଲୋକ ଅଛନ୍ତି, ପଚାରିବା କ'ଣ ରହିଛି, କାହିଁକି ଆଜି ଆନ୍ଦୋଳନ କରୁଛନ୍ତି ଆପଣମାନେ? କହିବାର କଥା ହେଉଛି ଏଠି 1700 ଲୋକ ଚାଷୀ ବାଲିଗାଁ ଷ୍ଟେଟ୍ ବ୍ୟାଙ୍କରେ, ଏମିତି କିଛି ଲୋକ ଅଛନ୍ତି ସାଧାରଣତଃ ଲୋକ ଆସି ସେମାନେ ରିନ୍ୟୁଆଲ୍ କରିବା ପାଇଁ ଆସିଲା ବେଳକୁ ସେମାନେ ଆସିକି ଠିକ୍ ସମୟରେ ରିନ୍ୟୁଆଲ୍ କରିପାରୁନାହିଁ। ଇଏ ମଧ୍ୟ ଯେଉଁ ବାଲିଗାଁର କମଳାକାନ୍ତ BM ସାର୍, ସେ ଲୋକଙ୍କୁ ମିସ୍ ବ୍ୟବହାର କରୁଛି, ପ୍ରଥମ କଥା ହେଲା ରିନ୍ୟୁଆଲ୍ ଠିକ୍ ସେ କରୁନାହିଁ। ତାପରେ ମୃତ ଲୋକଙ୍କ ନାଁରେ ଏମାନେ ଟଙ୍କା 63,000 ଟଙ୍କା ଉଠାଇ ନେଇ ଯାଇଛନ୍ତି। ଏମିତି ଲୋକ ରିନ୍ୟୁଆଲ୍ କରିବା ପାଇଁ ଫେରିକି ବି ମଧ୍ୟ ଯାଉଛନ୍ତି। ଚାଷୀ ଗୋଟେ ଆସି ନିଜ ନାଁରେ ସମ୍ପତ୍ତି ଅଛି, 4 ଏକର 5 ଏକର ଅଛି, ଗୋଟେ ଋଣ ଚାହିଁଲା ବେଳକୁ ମଧ୍ୟ ବ୍ରାଞ୍ଚ ତାକୁ ଋଣ ଦେଉନି।